ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ପାରାମାନେ ସବୁ କେମିତି ଆସିଯାଇଛନ୍ତି। ବର୍ଷା ହେଲା ସକାଳୁ, ମୁଁ ଟିକେ ଆସିବା ଡେରି ହେଲା, କିନ୍ତୁ ସେମାନେ ସବୁ ଅପେକ୍ଷା କରି ରହିଛନ୍ତି। ସୁନ୍ଦର ଧଳା ପାରାଟେ ଦେଖନ୍ତୁ, ସେମାନେ ସବୁ ସେମିତି ଅପେକ୍ଷା କରି ରହିଛନ୍ତି। ଏମାନଙ୍କୁ ଖାଇବାକୁ ଦେବା ବେଳେ ଶୁଣନ୍ତୁ ଗୋଟେ ପିଲାଦିନର ମାମୁଁ ଘର ସ୍ମୃତି। ଆମେ ପିଲାଦିନେ ଖରା ଛୁଟି ଆଉ ଧାନ କଟା ଛୁଟି ହେଲେ ସବୁ ବର୍ଷ ମାମୁଁ ଘରକୁ ବୋଉ ସହିତ ଯାଉ। ଯେଉଁଦିନ ଯାଉ, ଦାଦା ଗୋଟେ ଛୋଟ ଘର ଭଳିଆ ଶଗଡ଼ ଉପରେ ବାନ୍ଧି ଦିଅନ୍ତି। ତା ଭିତରେ ବୋଉ ବସେ, ଆମେ ବି ସବୁ ବସୁ। ତାପରେ ମାମୁଁ ଘରେ ଯାଇକିରି ପହଞ୍ଚୁ ସେଇ ଗାଡ଼ିରେ ବସିକି ଶଗଡ଼ରେ। ମାଇଁ ସେଦିନ ଗୁଡ଼ରେ ଆରିସା ପିଠା, ଶାଳ ଗୁଡ଼ ଆଉ ଘଣା ସୋରିଷ ତେଲରେ ଆରିସା ପିଠା କରି ରଖିଥାନ୍ତି। ସେ ଆରିସା ପିଠାର ସ୍ୱାଦ ଏବେ ବି ମନେ ପଡ଼େ ସବୁବେଳେ। କେଉଁଠି ବି ମିଳେନି ସେ ଆରିସା ପିଠାର ସ୍ୱାଦ, ଏତେ ସୁନ୍ଦର ଟେଷ୍ଟ ଲାଗେ। ତାପରେ ସେଇ ଗୁଡ଼ରେ ମୁଢ଼ି ମୁଆଁ, ଖଇ ମୁଆଁ, ହୁଡ଼ୁମ ମୁଆଁ ସବୁ କରି ରଖିଥାନ୍ତି। ଆମେ ଯାଉ ଯାଉ ଆମକୁ ଖାଇବାକୁ ଦିଅନ୍ତି। ତାପରେ ସନ୍ଧ୍ୟା ହେଲେ ଆମେ ଯାଉ ଆଗ ମାମୁଁଙ୍କ ସହିତ, ମାମୁଁ ପିଲାମାନଙ୍କ ସହିତ, ମାମୁଁଙ୍କ ପିଲାମାନଙ୍କ ସହିତ ଯାତ୍ରା ପଡ଼ିଆକୁ। ସେ ପାଖରେ ଗୋଟେ ମଠ ବଡ଼ ବୁଢ଼ ହୁଏ, ଯାତ୍ରା ହୁଏ। ଆମେ ସେଠି ଯାଇକିରି ବୁଲିକିରି ବେଲୁନ୍, ଆଇସ୍କ୍ରିମ୍ ସବୁ ଖାଇକିରି ଆସୁ। ବେଲୁନ୍ କିଣୁ, ହୁଇସିଲ୍ ସବୁ ମାମୁଁ କିଣି ଦିଅନ୍ତି। ବହୁତ ଖୁସି ଲାଗେ। ସେଇ ଛୋଟ ଛୋଟ ଜିନିଷରେ ଏତେ ଖୁସି ଥାଏ। ଏବେ ଏତେ ଜିନିଷ ପାଇକିରି ବି ସେଇ ଖୁସି ଲାଗୁନି, କାହିଁକି ସେଇଟା ବି ବୁଝି ହୁଏନି। ବହୁତ ଖୁସି ଲାଗେ ସେଇ ହୁଇସିଲ୍, କାହାର ପେଁକାଳି ସବୁ। ତା ଭିତରେ ଆମେ ମାଡ଼ଗୋଳ ଲାଗୁ, କିଏ ନେଲା, କିଏ କାହାର ବେଶୀ ଖେଳଣା ହେଲା, କାହାର କମିଗଲା, ଏବେ ମାଡ଼ଗୋଳ ଲାଗୁ। ତାପରେ ମାମୁଁ ମିଠା ବୁଟ, ସିଝା ବୁଟ ସବୁ କିଣିକିରି ଦିଅନ୍ତି, ଆମେ ଖାଉ। ତାପରେ ଘରକୁ ଫେରୁ। ତାପରେ ସନ୍ଧ୍ୟା ହେଲେ ମାଇକି ବାଜେ। ମାଇକି ବାଜିଲେ ଯାତ୍ରା ଆରମ୍ଭ ହୁଏ, ନାଚ। ମାମୁଁ ନେଇକିରି ବିଛେଇ ଦିଅନ୍ତି ଯାତ୍ରା ପଡ଼ିଆରେ ସପ, ପାଲ ଆଉ ଯେଉଁ ଅଖା ସବୁ ନେଇ ବିଛେଇ ଦେଇଥାନ୍ତି। ଆଉ ଗୋଟେ ଲୋକକୁ ବି ବସେଇ ଦିଅନ୍ତି, କାଳେ ସେଠି କିଏ ଆଉ ଜଣେ ବସିଯିବେ ଲୋକ। ତାପରେ ଆମେ ଯିବା ପର୍ଯ୍ୟନ୍ତ ସେ ଲୋକ ଜଗିକିରି ବସିଥାଏ। ଆମେ ଗଲେ ତାପରେ ଆମେ ସବୁ ବସୁ ସେଠି। ଆଉ ମାମୁଁ ବୁଟ, ବାଦାମ ସେ ସବୁ ଆଣିକିରି ଆମକୁ କିଣିକିରି ମିଠା ବୁଟ ଖାଇବାକୁ ଦିଅନ୍ତି ପିଲାମାନଙ୍କୁ। ଆମେ ସବୁ ଖାଉ। ଖାଇଲା ମାତ୍ରେ ଆମେ ଶୋଇପଡ଼ୁ, ଆଉ ଯାତ୍ରା ଦେଖିପାରୁନି। ରାତି ଅନିଦ୍ରା ହେଇକିରି ନିଦ ଲାଗେ, ଆମେ ସେ ସପରେ ଶୋଇପଡ଼ୁ। ମାମୁଁ, ମାଇଁ, ବୋଉ ଏମାନେ ସବୁ ବଡ଼ ଲୋକମାନେ ଯାତ୍ରା ଦେଖନ୍ତି। ରାତି ପାଇଲେ, ଯାତ୍ରା ସରିଲେ ଆମକୁ ପୁଣି ଉଠେଇକିରି ଘରକୁ, ମାମୁଁ ଘରକୁ ନେଇକିରି ଯାଆନ୍ତି। ଏସବୁ ଥିଲା ପିଲାଦିନର ମାମୁଁ ଘରର ମଧୁର ସ୍ମୃତି। ଏ ତ ସମସ୍ତଙ୍କର କିଛି ନା କିଛି ଥିବ। କେତେ ସୁନ୍ଦର ଥିଲା ଆମ ପିଲାଦିନେ ମାମୁଁ ଘର। ଏବେ ତ ମୋବାଇଲ, ଟିଭି ଏସବୁ ପିଲାମାନଙ୍କୁ ବାଇ କରିଛି। ସେମାନେ ଆଉ ମାମୁଁ ଘରର ଏତେ ସୁନ୍ଦର ମଧୁର କିଛି ଅଛି ବୋଲି ମିଠା ଜିନିଷ ସେମାନେ ଜାଣିପାରୁନାହାନ୍ତି। ତେଣୁ କାଲି ମୁଁ କହିବି ଆଉ କିଛି କଥା ମାମୁଁ ଘରର। ଜୟ ଜଗନ୍ନାଥ, ରଖ।